ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ ଗ୍ରାମରେ ରାମୁ ବୋଲି ଜଣେ ବହୁତ ଗରିବ ଲୋକ ରହୁଥିଲା। ସେ ତାର ପତ୍ନୀ ଏବଂ ଝିଅ ସହ ରହୁଥିଲା। ଗରିବ ହେଲେ ମଧ୍ୟ ସେମାନେ 3 ଜଣ ବହୁତ ଭଲ ଲୋକ ଥିଲେ। ରାମୁର ପରିବାର ସାଇବାବାଙ୍କୁ ବହୁତ ବିଶ୍ୱାସ କରୁଥିଲେ। ତାର ଝିଅ ରାନୀ ବହୁତ ଛୋଟ ଥିଲା। ସେ ବି ସାଇବାବାଙ୍କୁ ପୂଜା କରୁଥିଲା। ସବୁବେଳେ ଜୟ ସାଇରାମ ନାମ ଜପ କରୁଥିଲା। ଦିନେ ରାନୀ ତା ସାଙ୍ଗମାନଙ୍କ ସହ ଖେଳୁଥିଲା। ଖେଳୁ ଖେଳୁ ରାନୀ ପାଖରେ ଥିବା ଗୋଟିଏ କୂଅ ପାଖକୁ ଅଜାଣତରେ ଚାଲିଗଲା। ସେ କୂଅକୁ ଦେଖି ନ ପାରି କୂଅ ଭିତରେ ଖସି ପଡ଼ିଲା। ଏହା ଦେଖି ପାଖରେ ଥିବା ଲୋକମାନେ କୂଅ ପାଖକୁ ଦୌଡ଼ି ଆସିଲେ। ଏହାପରେ କୂଅ ଭିତରେ ସେମାନେ ଯାହା ଦେଖିଲେ, ତାହା ଅଲୌକିକ ଥିଲା। ସେମାନେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଲୋକମାନେ ଏପରି କ'ଣ ଦେଖିଲେ? ରାନୀ କ'ଣ କୂଅ ଭିତରେ ଥିବା ପାଣିରେ ବୁଡ଼ିଗଲା, ନା କୂଅ ଭିତରେ କ'ଣ ହେଲା ରାନୀ ସହିତ? ରାନୀର କ'ଣ ହେବ? ସେ ପରା ସାଇବାବାଙ୍କର ଭକ୍ତ ଥିଲା। ଲୋକମାନେ ଦେଖିଲେ, ରାନୀ କୂଅ ମଝିରେ ଝୁଲିଛି ଏବଂ ବହୁତ ସାରା ଅଦୃଶ୍ୟ ଶକ୍ତି ରାନୀକୁ ଧରି ରଖିଛି। ସେ ଶକ୍ତି ଆଉ କିଛି ନୁହେଁ, ସ୍ୱୟଂ ସାଇବାବା ରାନୀକୁ ଧରି ରଖିଥିଲେ। ଲୋକମାନେ ଯେଉଁ ଅଦୃଶ୍ୟ ଶକ୍ତିକୁ ଦେଖିପାରୁଥିଲେ, ରାନୀଙ୍କୁ ତାହା ଅଦୃଶ୍ୟ ନଥିଲା। ସେ ସାଇବାବାଙ୍କୁ ସାକ୍ଷାତ ଦେଖିପାରୁଥିଲା। ଏହାପରେ ସବୁ ଲୋକ ମିଶି ରାନୀକୁ କୂଅରୁ ବାହାରକୁ ଆଣିଲେ। ରାନୀ ଏବଂ ତା ପରିବାର ଲୋକର ସାଇବାବାଙ୍କ ଉପରେ ଭରସା ଆହୁରି ବଢ଼ିଗଲା। ଗାଁର ଲୋକମାନେ ମଧ୍ୟ ସାଇବାବାକୁ ମାନିବାକୁ ଲାଗିଲେ। ଏହା ଥିଲା ସାଇବାବାଙ୍କ ଠାରେ ଥିବା ଭକ୍ତିର ଶକ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଭକ୍ତିର କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ସାଇରାମ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।